हेलो फ्रेंड ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନବୀନ ପଟ୍ଟନାୟକଙ୍କ ବିଷୟରେ। ସେମାନେ ବହୁତ ବଡ଼ ଗୋଟିଏ ନେତା ଆମ ଓଡ଼ିଶାର ଏବଂ ତାଙ୍କ ଜନ୍ମଗ୍ରହଣ ହୋଇଥିଲା କଟକ ଜିଲ୍ଲାରେ। ସେମାନେ ଜନ୍ମଗ୍ରହଣ କରିଥିଲେ 1946 ମସିହା ଅକ୍ଟୋବର ମାସ 16 ତାରିଖରେ ଏବଂ ତାଙ୍କ ଭାଇ ଭଉଣୀ ଦୁଇଟି ଭାଇ ଏବଂ ଗୋଟିଏ ଭଉଣୀ। ତାଙ୍କ ବାପାଙ୍କ ନାମ ହେଉଛି ବିଜୁ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ମାଙ୍କ ନାମ ହେଉଛି ଜ୍ଞାନ ପଟ୍ଟନାୟକ ଏବଂ ତାଙ୍କ ଭଉଣୀଙ୍କ ନାମ ହେଉଛି ଗୀତା ମେହେତା ଏବଂ ତାଙ୍କ ଭାଇଙ୍କ ନାମ ହେଉଛି ପ୍ରେମ ପଟ୍ଟନାୟକ। ସେମାନେ ପ୍ରଥମ ଥର ପାଇଁ 1997 ମସିହାରେ ପଲିଟିକ୍ସରେ ପାଦ ଦେଇଥିଲେ। ତାଙ୍କ ବାପାଙ୍କ ଦେହାନ୍ତ ପରେ ସେ ପ୍ରଥମ ଥର ଆସିଥିଲେ ଆମ ଓଡ଼ିଶାକୁ ଏବଂ ସେମାନେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ 2000 ମସିହାରେ ଏବଂ ତାଙ୍କ ପାଠପଢ଼ା ହେଉଛି BA ବ୍ୟାଚଲର ଅଫ୍ ଆର୍ଟ୍ସ ଦିଲ୍ଲୀରେ କରିଥିଲେ ଏବଂ ସେମାନେ BA ପାସ୍ କରିଥିଲେ 1967 ମସିହାରେ ଏବଂ ସେମାନେ ବହୁତ ଗୁଡ଼ିଏ ବୁକ୍ ଲେଖିଛନ୍ତି, ତିନିଟି ବୁକ୍ ଲେଖିଛନ୍ତି ଏବଂ ସେମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଓ ସେମାନେ ପ୍ରଥମ ଥର ବିଜେଡ଼ି ସ୍ଥାପନ କରିଥିଲେ, ଯାହାକି 1997 ମସିହା ଡିସେମ୍ବର 26 ତାରିଖରେ ଏବଂ ସେମାନେ ଆମ ଓଡ଼ିଶାର 14ତମ CM ଅଛନ୍ତି ଥିଲେ ଏବଂ ସେମାନେ 2000 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶାର CM ଆସିଛନ୍ତି ଏବଂ ତାଙ୍କ ବାପାଙ୍କ ଦେହାନ୍ତ ପରେ ସେ ଓଡ଼ିଶାର CM ହୋଇଥିଲେ ଆଉ 2024 ମସିହାରେ CM ହୋଇପାରିଲେ ନଥିଲେ। ଫ୍ରେଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବାକୁ ଜମା ଭୁଲିବି ନାହିଁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।